ଜନସମୁଦାୟରେ ରହୁଥିବା ସବିତା କୌଶଲୀଙ୍କର ଡ୍ରେନେଜ୍ ସମସ୍ୟା। ତାଙ୍କ ହେଉଛି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଲେପର୍ସି କଲୋନୀ 43 ନମ୍ବର ୱାର୍ଡ। ଲେପର୍ସି ଲୋକଙ୍କର ଯେଉଁ ଡ୍ରେନେଜ୍ ପ୍ରୋବ୍ଲେମ୍ ରହିଛି, ଲେପର୍ସି ଲୋକମାନଙ୍କର ସେ ଯେଉଁ ପାଣିରେ ଚାଲିଲା ପରେ ସେ ରୋଗୀ ଲୋକ ତାଙ୍କର ବେଶୀରୁ ବେଶୀ ଇନଫେକ୍ସନ୍ ମଧ୍ୟ ହେଉଛି। ଡ୍ରେନ୍ ତ ଜାମ୍ ହେଇକି ରହୁଛି, ଏ ଡ୍ରେନ୍ କରିକିରି ଆଗରୁ ଯେମିତି ଡ୍ରେନ୍ ନଥାଇକି ଯେମିତି ପାଣି ଯାଉଥିଲା, ଏବେ ଡ୍ରେନ୍ କରିକି ବି ସେମିତି ପାଣି ଯାଉଛି। ଆଉ ଡ୍ରେନ୍ କରିଛନ୍ତି ଏମିତି ବାଗରେ ପୁରା କଂକ୍ରିଟ୍ ରୋଡ଼୍ ଦେଇଛନ୍ତି, ସେ ମୁଣ୍ଡେ ପୁରା ଡ୍ରେନ୍ରେ କିଛି କରୁନାହାନ୍ତି, ଅଧା ପାଣି ଯାହା କାମ କରି ପକେଇ ଦେଇକି ଯାଇଛନ୍ତି। ଏ ଆହୁରି ମଶା ଡାଉଁଶ ହେଇକି ଆହୁରି ଲୋକ ହଇରାଣ ହେଉଛନ୍ତି। ଗାଁ ମୁଣ୍ଡରେ ତ ପାଣି ଗଦା ହେଇଛି, ଆପଣ ତ ଆସିଲେ ଦେଖିକି ଆସିଥିବେ। ଆଉ ରୋଡ଼୍ରେ କିଛି ନାହିଁ, ବଡ଼ ମୁଖ୍ୟ ଡ୍ରେନ୍ ଯେ ଭାଙ୍ଗି ଯାଇଛି, ସାପ ପଶୁଛି, ଛୁଆଟେ ଭାସିକି ଆସିଲା ଯେ ଆମେ ଏଠୁ ଧରିକିରି ତାକୁ ଇଏ କଲୁ। ଆଉ ମୁଁ ଏକ ସମାଜସେବୀ ଦୃଷ୍ଟିରୁ ଏଥିପାଇଁ ଭିଡ଼ିଓ ବନେଇବାକୁ ଚାହୁଁଛି ଯେ ଏକା ସବିତା କୌଶଲୀ ନୁହେଁ, ତାଙ୍କ ସହିତ ପୁରା ଲେପର୍ସି କଲୋନୀର ସମସ୍ତେ ଲେପର୍ସି ରୋଗୀମାନେ ମଧ୍ୟ ସେହି ଗୋଟିଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ଡ୍ରେନେଜ୍ ପରିଷ୍କାର ହେଉନି ବିଏମ୍ସିର ଅବହେଳା ଯୋଗୁଁ। ମୋର ଅସୁବିଧା ବିଏମ୍ସି କ'ଣ କରୁଛି, ଆମେ ଯେତେ ଯାହା କହିଲେ ବି ଶୁଣିବାର ନାହିଁ, ଦେଖିକି ଦେଲୁ ସବୁ ହେଲା। ଆଉଛନ୍ତି ଏଠି କାଉନସିଲର୍ ବି ଦେଖିକି ଗଲାଣି, ଆଉ ମେହେରି ବି ଆସିକି ଦେଖିକି ଗଲେ, ଆଉ କେଉଁ କୂଳରେ କେହି କିଛି କଲେନି ତ ଆଉ ଗଲା ଆଉ ଆମେ କ'ଣ କରିବୁ। ଏ ଯେଉଁ ମୋର ଭିଡ଼ିଓ ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ ଅନୁରୋଧ ଯେ ଆମର ମ୍ୟୁନିସିପାଲିଟିର ଯିଏ ମ୍ୟୁନିସିପାଲ ଇଞ୍ଜିନିୟର ଅଛନ୍ତି, ତାଙ୍କୁ 9437089388 ଫୋନ୍ କରି ବାରମ୍ବାର ପ୍ରେସର୍ ପକାଇବା ଏବଂ ତାଙ୍କ କଲୋନୀର ଯେଉଁ ଡ୍ରେନେଜ୍ ସମସ୍ୟା ରହିଛି ତାକୁ ଯେମିତି ପ୍ରତ୍ୟେକ ମାସରେ ପରିଷ୍କାର ପରିଚ୍ଛନ୍ନ ହେବ ଏବଂ ସେ ରୋଗୀମାନେ ମଧ୍ୟ ଯେମିତି ଭବିଷ୍ୟତରେ ଭଲରେ ରହିବେ। ମୁଁ ନିତୁ ଚାକିଆ, ଗାଁ ପଟିଆ, ଜିଲ୍ଲା ଖୋର୍ଦ୍ଧା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।